ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସେଇ ପାରମ୍ପରିକ ସ୍ୱାଦର ଡାଲମା। ସେଥିପାଇଁ ମୁଁ ଆଗରୁ କିଛି ପରିବା କାଟି ଦେଇଥିଲି। ଆପଣଙ୍କ ଅନୁସାରେ ଆପଣ ପରିବା ନେଇପାରିବେ। ସେଥିପାଇଁ 2 ଚାମଚ ମସୁର ଡାଲି ଓ ଆଗରୁ ଭାଜି ରଖିଥିବା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ହରଡ଼ ଡାଲି ମଧ୍ୟ ନେଇପାରିବେ। ପ୍ରଥମେ ଗୋଟିଏ କଢ଼େଇରେ 2 ଚାମଚ ତେଲ ନେବା। ସେଥିରେ କାଟି ରଖିଥିବା ପରିବାକୁ ପକାଇଦେବା। ସେସବୁକୁ କିଛି ସମୟ ସନ୍ତୁଳି ନେବା। ତାପରେ ଧୋଇ ରଖିଥିବା ଡାଲିକୁ ପକାଇଦେବା। ସେସବୁକୁ କିଛି ସମୟ ଭାଜି ନେବା। କିଛି ସମୟ ପରେ ପାଣି ଦେଇଦେବା। ଆପଣ ଆପଣଙ୍କ ଅନୁସାରେ ପାଣି ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଢଙ୍କେଇ ଦେବା। ଏବେ ସେଥିରେ 2 ଚାମଚ ହଳଦୀ ଦେଇଦେବା ଓ କାଟି ରଖିଥିବା ବାଇଗଣକୁ ପକାଇଦେବା। ସେସବୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଇଥିବା ଗୋଟା ବିଲାତିକୁ କାଢ଼ି ନେବା। ତାପରେ ଗୋଟେ କଢ଼େଇରେ କିଛି ତେଲ ନେବା। ଏଥିରେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ପିଆଜକୁ ଦେଇ ଭାଜିଦେବା। ସେଥିରେ କାଢ଼ିଥିବା ବିଲାତିକୁ ମେଲ୍ଟ କରିଦେବା। ଏବେ ତରକାରୀକୁ ତା ଦେହରେ ଢାଳିଦେବା। ଏବେ ଆଉ ଗୋଟେ କଢ଼େଇରେ କିଛି ଗୋଟା ଜିରାକୁ ଭାଜିଦେବା ଓ ତାକୁ ଗୁଣ୍ଡ କରିକି ତରକାରୀରେ ପକାଇଦେବା। ଏବେ ଶେଷରେ କରି ମସଲା ଓ ଧନିଆ ପତ୍ରକୁ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଡାଲମା। ଭିଡ଼ିଓଟି ଶେଷରେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।